ରାସ୍ତା ବନ୍ଦ ହେଇଯାଇଛି ସବୁ ରାସ୍ତା ବନ୍ଦ ହେଇଛି ମୁଁ ତତେ ଆସି ଜାଣିବିରେ ଆବେ ତୁ ମୋତେ ବର୍ବାଦ କରିଛୁ ଆବେ ତୋରି କଣ ବୁଝିଲା ପଡ଼ି ଆଜି ମୋ କାଟା ବସ ହେଇଯାଇଛି ଆବେ से पुलिस ऑफिसर को हाल दे आस्तु तो मरी जाला मनुष्यटा बंची जाइए पागल हो जाए बतास अरे जे निज हिसाब खाता क्लोज करनी सी पुणी रंजू राउतर हिसाब खाता क्लोज कर Apa?
ସବୁ କଥା ରଖିବି। ତମେ ତମେ ମୋ କଥା ରଖିବ? ହଁ କୁହ, ମୁଁ ତମର ସବୁ କଥା ରଖିବି। ତାହେଲେ ଦି ଜଣ ଯାକ ମୋ ମୁଣ୍ଡରେ ହାତ ରଖି ନିୟମ କରି କୁହ। ଆମେ ନିୟମ କରି ଖାଉଛୁ, ତୁ ଯାହା କହିବ ଆମେ ସବୁ କଥା ରଖିବୁ। ହେ ଭାଇ, ମୁଁ ସ୍ୱାମୀ ଓ ସ୍ତ୍ରୀ ହେଇ ରହିବାକୁ ଚାହେଁ ଭାଇ। ମୋ ଭାଇର ଭଉଣୀ ହେଇ ରହିବାକୁ ଚାହେଁ। ହଁ ବଳିଆ, ତମେ କଣ ମୋ ପ୍ରେମିକର ମୋ ଭାଇ ହେଇପାରିବନି? ଏଇ ଦେଖ, ଛୋଟା ଆଉ ବଳିଆ ମଝିରେ ସୁନା ଲାଗି ସୁଭଦ୍ରା ଭଉଣୀ କେମିତି କିରି ହେଇ ରଖୁଛି। କୁହ ଭାଇ, ତମେ କଣ ମୋ ସେଇ ବଳିଆ ଭାଇ ହେଇପାରିବନି? ମାନେ ମୁଁ ସ୍ତ୍ରୀ ଠାରୁ କଣ ଭଉଣୀ ବଡ ନୁହଁ? ନା ସ୍ୱାମୀ ଠାରୁ ଭାଇ ବଡ ନୁହଁ? ସେଇଥିପାଇଁ ତ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ନିଜ ଭଉଣୀକୁ ପାଖରେ ରଖିଛନ୍ତି। ସେ ତ ସ୍ତ୍ରୀ କେବେ ବି ହେଇପାରିଲେନି। ତମେ କଣ ମୋ ଭାଇ ହେଇପାରିବନି? ନାଇଁ, ମୁଁ ତମ ପ୍ରେମିକା ନୁହଁ, ମୁଁ ତମ ସାନ ଭଉଣୀ ହୁଅନ୍ତି। ତମେ ତମ ଭାଇ ହବନି। ତୁ ତ ସାନ ଭଉଣୀ ଆଉ ମୁଁ ତୋର ସେଇ ବଳିଆ ଭାଇ, ଆଉ ମୁଁ ହଉଛି ତୋର ସେଇ କାଳିଆ ଭାଇ। ଆଉ ମୁଁ ଆରେ ମହରା ଭାଇ ତ ବଢିଆ ହେଇଗଲେ, ଆଉ ରାଜୁ ଭାଇ ବି ଜଗା, ଆଉ ଫୁଲ ଆଜି ସୁଭଦ୍ରା ହେଲା, ତାହେଲେ ମୁଁ କଣ? ଆରେ ତୁ ପରା ହଉଛ ସୁଦର୍ଶନ ଚକ୍ର। ଚଉକା ଛକା ମାରୁଥିଲୁ ଫାଷ୍ଟ ଓଭର ଫାଷ୍ଟ ବଲରେ ଆଉଟ ରନ୍ ଆଉଟ କରି ରେଷ୍ଟ ରୁମକୁ ପଠେଇଦବ। ମୁଁ ଆଇ ତତେ କୁକୁର ଭଳିଆ ଗୁଳି କରି ମାରିଦେବି।